ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ସେବକ ସେବିକାର ଭ୍ୟାକେନ୍ସି ବାହାରିଛି ତାର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ମାଗିବେ ଏବଂ କ'ଣ ସବୁ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ ଭିଡ଼ିଓ ଦେଖିନାହାନ୍ତି ଦେନ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ SSD ଆପ୍ଲାଏ ଅନଲାଇନ୍ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। କେମିତି ଆପ୍ଲାଏ କରିବେ, କ'ଣ କରିବେ, ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଛି। ତାକୁ ଦେଖି ଦେଖି ଆପଣମାନେ ଆପ୍ଲାଏ ଆପଣଙ୍କର କରିବେ। ଠିକ୍ ଅଛି, ବୁଝିଗଲେ? ନମ୍ବର ୱାନ୍। ନମ୍ବର ଟୁ, ଯଦି ଆପଣ କେମିତି ଇଜିଲି କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି SSD ପରୀକ୍ଷାରେ, ଦେନ୍ ତା ପାଇଁ ମଧ୍ୟ ପ୍ଲାନିଂ ଭିଡ଼ିଓ ଆପଣଙ୍କର ଅଲରେଡ଼ି ବନେଇ ଦିଆହେଇଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ SSD ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। କେମିତି ପଢ଼ିବେ, କ'ଣ ପଢ଼ିବେ, ବହୁତ ଇଜିଲି ଆପଣ କ୍ୱାଲିଫାଇ କରିପାରିବେ ତାର ମଧ୍ୟ ପ୍ଲାନିଂ ଭିଡ଼ିଓ ବନେଇ ଦେଇଛି। ଆପଣ ତାକୁ ଦେଖିବେ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି, ଆସନ୍ତୁ ଆମେ ମେନ୍ ଟପିକକୁ ଆପଣଙ୍କର ଯିବା। କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେବ? ବହୁତ ସିମ୍ପଲ୍। ନମ୍ବର ୱାନ୍, ଟେନ୍ଥର ଆପଣଙ୍କର ସାର୍ଟିଫିକେଟ୍ ଆଉ ଟେନ୍ଥର ଆପଣଙ୍କର ମାର୍କସିଟ୍। ପ୍ଲସ୍ ଟୁର ଆପଣଙ୍କର ସାର୍ଟିଫିକେଟ୍ ଆଉ ପ୍ଲସ୍ ଟୁର ମାର୍କସିଟ୍ ଏସବୁ ଅଛି। ଦେନ୍ ସିଟିର ଆପଣଙ୍କର ସାର୍ଟିଫିକେଟ୍ ଆଉ ସିଟି ମାର୍କସିଟ୍ ଆପଣଙ୍କ ପାଖରେ ଅଛି। ଆଉ ଯେଉଁମାନେ ଓଡ଼ିଶା ବାହାରୁ କରିଥିବେ, ସେବକ ସେବିକା ମାନଙ୍କର ତ ବିଏଡ୍ ପିଲା ଆଲାଉଡ୍ ନାହାନ୍ତି, ତ ଓଡ଼ିଶା ବାହାରୁ ଆପଣଙ୍କର କେହି କରିନଥିବେ। ହଁ, ଯେଉଁମାନେ RCI ସିଟି ହେଲେ ଦେନ୍ NIOS ସିଟି, ତାଙ୍କର ଯାହା ଦରକାର ହେବ ସେ ମାଗିବେ ଆଉ। ଠିକ୍ ଅଛି, ନହେଲେ ଆଉ କିଛି ନାହିଁ। ଦେନ୍ ଆପଣଙ୍କର ନେକ୍ସଟ OTET ସାର୍ଟିଫିକେଟ୍। OTET ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ଥିବ, ପ୍ରାୟ ଆସିଯାଇଥିବ ସେଇ ସମୟରେ। ଦେନ୍ ଯେଉଁମାନେ ଓଡ଼ିଆ ପଢ଼ି ନାହାନ୍ତି ସେମାନେ ସେପାରେଟଲି BSc ଓଡ଼ିଶା ଯେଉଁ ପରୀକ୍ଷା କରେ ସେଇ ପରୀକ୍ଷା ଦେଇକି ଆପଣଙ୍କର ପାସ୍ କରନ୍ତି, ତାଙ୍କର ଏଇ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ଯେଉଁମାନେ ସ୍ପୋର୍ଟସ୍ କୋଟାରେ ପକେଇବେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର ହେବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ସାର୍ଟିଫିକେଟ୍ ତାଙ୍କର ଦରକାର ହେବ। ଆଉ ଯେଉଁ କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରିଥିବେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ଠିକ୍ ଅଛି, ଦିବ୍ୟାଙ୍ଗ ପିଲାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଓଭରଅଲ୍ କହିବା ପାଇଁ ଗଲେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯାହା ଥିବ ଭ୍ୟାଲିଡିଟି ଥିବ ଆଉ ହେଲା। ଦେନ୍ ଆପଣଙ୍କର 10th ପ୍ଲସ୍ ଟୁ ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍, OTETର ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଆଉ ଅଧିକ କିଛି ବି ଦରକାର ହିଁ ନାହିଁ। ତ ଏତିକି ହିଁ ଆପଣଙ୍କ ଜିନିଷ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଦରକାର। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।